ଗତ 2 ବର୍ଷ ଧରି କରୋନା ଜନିତ କଟକଣା କାରଣରୁ ଭକ୍ତଗଣ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଦର୍ଶନ କରିପାରିନଥିଲେ। 2020 ମସିହାରେ ବାହାର ଚନ୍ଦନଯାତ୍ରା ଶ୍ରୀମନ୍ଦିର ପରିସରରେ ଛୋଟ ପାଣିକୁଣ୍ଡକୁ ନରେନ୍ଦ୍ର ସରୋବର କରାଯାଇ ଅନୁସୃତ ହୋଇଥିଲା। 2021 ମସିହାରେ ବାହାର ଚନ୍ଦନଯାତ୍ରା ଯଦିଓ ପବିତ୍ର ନରେନ୍ଦ୍ର ସରୋବରରେ ଅନୁସୃତ ହୋଇଥିଲା, ମାତ୍ର ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇ ଭକ୍ତଙ୍କୁ ସେହି ମନୋଲୋଭ ଦୃଶ୍ୟର ଦର୍ଶନରୁ ବଞ୍ଚିତ କରାଯାଇଥିଲା। କୁହାଯାଇଛି ଚନ୍ଦନ ଚାପରେ ଶ୍ରୀ ମଧୁସୂଦନଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ଜନ୍ମ ମୃତ୍ୟୁର ଚକ୍ରର ମୁକ୍ତ ହୋଇଥାଏ। ଚଳିତ ବର୍ଷ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ମହାପ୍ରଭୁଙ୍କ 21 ଦିନ ବିଶିଷ୍ଟ ବାହାର ଚନ୍ଦନଯାତ୍ରା ବେଶ୍ ଜାକଜକମରେ ଅନୁଷ୍ଠିତ ହୋଇଛି। ଶ୍ରୀ ମଦନମୋହନ, ଶ୍ରୀରାମକୃଷ୍ଣ ଓ ଶ୍ରୀଦେବୀ ଭୂଦେବୀଙ୍କ ସମେତ ଶ୍ରୀକ୍ଷେତ୍ରର ପଞ୍ଚୁପାଣ୍ଡବ ପ୍ରତିଦିନ ଅପରାହ୍ନ ସମୟରେ ଶୋଭାଯାତ୍ରାରେ ବାହାରି ବାଟରେ ପନ୍ତି ଖାଇ ଖାଇ ନରେନ୍ଦ୍ର ସରୋବରରେ ପହଞ୍ଚୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଉତ୍ତପ୍ତ ହୋଇଥିବା ବଡଦାଣ୍ଡକୁ ଶୀତଳ କରିବା ଲକ୍ଷ୍ୟରେ ଅଗ୍ନିଶମ ବିଭାଗ ପକ୍ଷରୁ ବଡଦାଣ୍ଡରେ ଜଳ ଛିଞ୍ଚନ କରାଯାଉଛି। ଆକର୍ଷଣୀୟ ସଲଟଣ ଶୋଭାଯାତ୍ରାରେ ଠାକୁର ଠାକୁରାଣୀମାନେ ପହଞ୍ଚିବା ପରେ ପ୍ରଥମେ ନନ୍ଦା ଓ ଭଦ୍ରା ଚାପରେ ବସି ଦିନ ଚାପରେ ଜଳ କ୍ରୀଡ଼ା କରୁଛନ୍ତି। ନରେନ୍ଦ୍ର ସରୋବରର ଚତୁଃପାର୍ଶ୍ୱକୁ ଚନ୍ଦନ ଯାତ୍ରା ପାଇଁ ଉଜ୍ଜଳ ବିଦ୍ୟୁତ ଆଲୋକରେ ଉଭାସିତ କରାଯିବା ସହ ଚାରିପଟରେ ରାସ୍ତାରେ ଫେବର ଟାଇଲ ବିଛାଯାଇଛି। ଠାକୁରମାନଙ୍କ ଜଳ କ୍ରୀଡ଼ା ସମୟରେ ଶ୍ରୀମନ୍ଦିର ପ୍ରଶାସନର ଆନୁକୂଲ୍ୟରେ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନଙ୍କ ଦ୍ୱାରା ଅନଗ୍ୟ ଛାନ୍ଦ, ଚମ୍ପୁ, ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଏବଂ ଚନ୍ଦନ ଗୀତ ପରିବେଷଣ ଆଦିର ବ୍ୟବସ୍ଥା କରାଯାଇଛି। ଭକ୍ତଗଣ ସନ୍ଧ୍ୟା ପୂର୍ବଠାରୁ ଠାକୁରମାନେ ବାହୁଡ଼ା ବିଜେ କରିବା ପର୍ଯ୍ୟନ୍ତ ସେଠାରେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଦିନ ଓ ରାତିଚାପ ଭଜନ ଏବଂ ମ୍ୟୁଜିକ ଫାଉଣ୍ଟେନ୍ ଆଦିକୁ ଉପଭୋଗ କରୁଥିବା ପରିଲକ୍ଷିତ ହେଉଛି।
ଯାତ୍ରା ବନ୍ଦ ହେଇକି ଥିଲା, ଏବର୍ଷ ଖୋଲିଛି, ଆପଣମାନେ କେମିତି ଅନୁଭବ କରୁଛନ୍ତି? ଶନିଯାତ୍ରା ଗହଳି, ବଜାର ଲାଗିଛି, ଚାପ ହେଉଛି, ଲୋକ ଆନନ୍ଦ ଖୁସିରେ ଏନ୍ଜୟ କରୁଛନ୍ତି, ଭଜନ ଭଜନ ହେଉଛି, ଏମିତି ଗୋଟେ କଥା ଚନ୍ଦନ ଚକଡ଼ାର ଚନ୍ଦନ କୁଣ୍ଡରେ ସ୍ନାନ କରି ବିଭିନ୍ନ ସୁବାସିତ ଫୁଲରେ ମନୋରମ ବେଶ ହେବା ପରେ ଛେନା ମାଣ୍ଡୁ ଓ ଭୋଗ ନୈବେଦ୍ୟ କରାଯାଏ ଏବଂ ପୁନର୍ବାର ଠାକୁର ଠାକୁରାଣୀମାନେ ରାତ୍ରି ଚାପରେ ଜଳକ୍ରୀଡ଼ା କରିବା ପରେ ବାହୁଡ଼ା ବିଜେ କରିଥାନ୍ତି। କରୋନା କଟକଣାର ଆଳ ଦେଖାଇ ଭକ୍ତଙ୍କୁ ଚନ୍ଦନ ଚକଡ଼ାକୁ ଛଡ଼ା ଯାଉନଥିବା ବେଳେ ଯାତ୍ରୀମାନଙ୍କୁ ଛଡ଼ାଯିବା ଭକ୍ତଗଣଙ୍କ ଅସନ୍ତୁଷ୍ଟ କରୁଥିବା ପରିଲକ୍ଷିତ ହେଉଛି। ଆରେ ବାବା।